ଏଣିକି ଆପେ ଆପେ ଗାଡ଼ି ମୋଟର ଫିଟନେସ୍ ପରୀକ୍ଷା ହେବ, ଆଉ ପରିବହନ ବିଭାଗ କର୍ମଚାରୀ ଗାଡ଼ି ତନଖି ଯାଞ୍ଚ କରିବେନି। କେଉଁ ଗାଡ଼ିର ବୟସ କେତେ, ଗାଡ଼ି ଫିଟ୍ କି ଅନଫିଟ୍, ସବୁ କହିବ କମ୍ପ୍ୟୁଟର। ଗାଡ଼ି ଫିଟନେସ୍ ଟେଷ୍ଟ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର, ହାଇଟେକ୍ ହେବ ପୁରା ବ୍ୟବସ୍ଥା। ଏଥିପାଇଁ ଲାଗିବ ସ୍ୱତନ୍ତ୍ର ଡିଭାଇସ୍, ଏମିତି ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ପରିବହନ ଖୁବ୍ ଶୀଘ୍ର ସ୍ୱୟଂଚାଳିତ ଟେଷ୍ଟିଂ ସିଷ୍ଟମ ପଲିସି ଆଣିବେ, ଏ ଦିଗରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଟିଏସ୍ କେନ୍ଦ୍ର ଖୋଲାଯିବ। ସବୁଠି ସ୍ୱୟଂଚାଳିତ ବ୍ୟବସ୍ଥାରେ ଗାଡ଼ି ମୋଟରଗୁଡ଼ିକର ଫିଟନେସ୍ ଟେଷ୍ଟ ପରୀକ୍ଷା ହେବ, ତତ୍କାଳ ଫିଟନେସ୍ ରିପୋର୍ଟ ବି ମିଳିଯିବ। କଟକର ଅରିଲୋରେ ଥିବା ଗାଡ଼ି ମୋଟର ଫିଟନେସ୍ ସେଣ୍ଟରକୁ ମଧ୍ୟ ଏଟିଏସ୍ କେନ୍ଦ୍ର ରୂପେ ଦିଆଯିବ। ସମସ୍ତ ଏଟିଏସ୍ କେନ୍ଦ୍ରରେ ଏଭଳି ବ୍ୟବସ୍ଥା ରହିବ, ସବୁକିଛି ମେସିନ୍ ମାଧ୍ୟମରେ ହେବ, ଅର୍ଥାତ୍ ଗାଡ଼ି ମୋଟରଗୁଡ଼ିକର ଫିଟନେସ୍ ପରୀକ୍ଷା ପାଇଁ କୌଣସି କର୍ମଚାରୀ ନିୟୋଜିତ କରାଯିବନି। ଏହି ମେସିନ୍ ଭିତରେ ଦେଇ ଗାଡ଼ି ପଶିଲେ ଯାହା ତ୍ରୁଟି ଥିବ ସବୁ କମ୍ପ୍ୟୁଟର ମାଧ୍ୟମରେ ଜଣାଯିବ। ଇଞ୍ଜିନ୍, ପ୍ରଦୂଷଣ, ଲାଇଟ୍, ସବୁ ତ୍ରୁଟିକୁ ଧରିବ ଏହି ସ୍ୱୟଂଚାଳିତ ମେସିନ୍। ବଡ଼ କଥା ହେଲା, ଫିଟନେସ୍ ପ୍ରମାଣପତ୍ର ପାଇଁ ଆଉ କୌଣସି ଜାଲିଆତ କରିହେବନି। ଗାଡ଼ିଟି ରାସ୍ତାରେ ଗଡ଼ିବା ପାଇଁ ଫିଟ୍ କି ଅନ୍ଫିଟ୍ ତାହା ଜଣାପଡ଼ିଯିବ। ଏବେ ଚିରାଚରିତ୍ର ଫିଟନେସ୍ ପରୀକ୍ଷା ପାଇଁ ଲମ୍ବା ଅପେକ୍ଷା କରିବାକୁ ପଡ଼ୁଛି। ଏମିତି ବିନା ଫିଟନେସ୍ରେ ହଜାର ହଜାର ଗାଡ଼ି ମୋଟର ଚଳାଚଳ କରୁଛନ୍ତି, କାହାର ଇଞ୍ଜିନ୍ରେ ସମସ୍ୟା ତ କେଉଁ ଗାଡ଼ିର ପ୍ରଦୂଷଣ ଛାଡ଼ି ଚାଲିଛି। ଏହି ପାରମ୍ପରିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସଡ଼କ ଓ ପରିବହନ ମନ୍ତ୍ରାଳୟ ଏଟିଏସ୍ ପଲିସି ଆଣିବାକୁ ଯୋଜନା ଚଲାଉଛନ୍ତି। କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି 2023 ଜୁନ୍ ସୁଦ୍ଧା ସବୁ ରାଜ୍ୟରେ ବସ୍ ଓ ଟ୍ରକ୍ଗୁଡ଼ିକ ପାଇଁ ପ୍ରଥମ ସ୍ୱୟଂଚାଳିତ ଟେଷ୍ଟିଂ ବ୍ୟବସ୍ଥା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।